ଆଗକୁ ଆସୁଛି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଚିତଉ ପିଠା ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇଥାଏ। ସେଇ ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ଇନଷ୍ଟାଣ୍ଟ, ଦେଖନ୍ତୁ ସଫ୍ଟ ଅଛି, ମାତ୍ର 30 ମିନିଟ୍ରେ ପ୍ରସ୍ତୁତ ହେଇଛି। ତା ସହିତ ବିନା ଚାଉଳରେ ଆପଣ ଜାଣି ବି ପାରିବେନି ଇଏ ବିନା ଚାଉଳରେ ପ୍ରସ୍ତୁତ ହେଇଛି। ଆଉ ଇଏ ହେଉଛି ଆମର ମାନେ ପାରମ୍ପରିକ ରେସିପି, ଯେଉଁଟା ଆମେ ପୂର୍ବ କାଳରୁ ଆମ ଓଡ଼ିଆ ଘରେ ପ୍ରସ୍ତୁତ ହେଇ ଆସୁଛି ଚାଉଳରେ। ଦୁଇ ପ୍ରକାର ପିଠା ମୁଁ ସେୟାର କରିବି। ସେଥିପାଇଁ ପ୍ରଥମେ ପାରମ୍ପରିକ ପିଠା ପ୍ରସ୍ତୁତ କରିନେବା। ଏଠି ମୁଁ ନେଇଛି 400 ଗ୍ରାମ ପିଠା ଚାଉଳ, ଅରୁଆ ଚାଉଳ ନେଇଛି। ସବୁବେଳେ ପିଠା ଚାଉଳ ହିଁ ନେବେ ପିଠା ପାଇଁ, ତାହେଲେ ତା'ର ସ୍ୱାଦ ବହୁତ ବଢ଼ିଆ ଆସିବ। ଅରୁଆ ଚାଉଳ ଜମା ବି ବ୍ୟବହାର କରିବେନି, ଟେଷ୍ଟ ଜମା ଭଲ ଆସିବନି। ଏବେ ମୁଁ ଆଗକୁ କ'ଣ କରିଥିଲି ନା 6-7 ଘଣ୍ଟା ଭଲ କି ବତୁରେଇ ଦେଇଥିଲି। ଚାଉଳଟା ଯେତେ ବଢ଼ିଆ ସେ ବତୁରିବ, ଆପଣଙ୍କର ଯେଉଁ ଆଣଟା ବା ବ୍ୟାଟରଟା ସେତେ ସ୍ମୁଥ୍ ହୋଇକି ପେଷ୍ଟ ହେବ, ତା ସହିତ ପିଠା ମଧ୍ୟ ସଫ୍ଟ ହେବ। ଏବେ ଦେଖନ୍ତୁ ଆକୁ ମୁଁ 4-5 ଥର ଭଲସେ ଧୋଇ ନେଇଛି। ଧୋଇଲା ପରେ ଏବେ କ'ଣ କରିବା ନା ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ ପୁରା ପାଣି ଜମା ବି ରଖିନି, ଆଉ ବଢ଼ିଆ ସେ ମୁଁ ଛାଣି ନେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି, ସେଥିରେ ଆମେ ଯେଉଁ ଧୋଇକି ରଖିଛି ଚାଉଳକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ଆଉ ନଡ଼ିଆକୁ ସବୁବେଳେ କୋରେଇକି ନେବେ। ଆଉ ଯେଉଁ ଖଣ୍ଡ ଆପଣ ପକାଉଛନ୍ତି, ତାହେଲେ ତା ଯେଉଁ ପଛପଟ ଯେଉଁ କଳା କଳା ଅଂଶ ଥାଏ ତାକୁ ଆପଣ ଛଡ଼େଇ ଦେବେ। ନଚେତ୍ କ'ଣ ହେବ ନା ପିଠାଟା ଧଳା ଦେଖାଯିବା ବଦଳରେ ଟିକେ ମାଟିଆ ଦେଖାଯିବ। ଏଠି ମୁଁ ଗୋଟେ ବଡ଼ ସାଇଜ ନଡ଼ିଆକୁ କୋରେଇକି ନେଇଛି, ମାନେ 2 କପ୍ ନଡ଼ିଆ ଆଉ 1 କପ୍ କ୍ଷୀର। ଆଉ ଦେଖିବି କ୍ଷୀରଟା ଦେବେ, ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଦେଖନ୍ତୁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମୁଁ ଚିନି ଆଡ଼୍ କରୁଛି। ଆଉ ଏବେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିବି, କାହିଁକି ନା ବ୍ୟାଟରଟା ଆମର ବହଳିଆ ହେଇଯାଇଛି, ଆଉ ସେଇଟା କ'ଣ ହେଉନି ନା ଗ୍ରାଇଣ୍ଡିଙ୍ଗ ହେଉନି। ସେଥିପାଇଁ ମୁଁ ଏଠି 1 କପ୍ ପାଣି ଏଥିରେ ମୁଁ ଆଡ଼୍ କରୁଛି, ଯେଉଁଥିରେ କି ଆମର ବ୍ୟାଟରଟା ପୁରା ସ୍ମୁଥ୍ ହେଇକି ବା ପୁରା ଚିକଣ ହେଇକି ବାଟି ହେଇଯିବ। ଏବେ ଦେଖନ୍ତୁ ଏଠି ମୁଁ 1 କପ୍ ପାଣି ନେଇଛି। ଏଠି ମୁଁ 1.5 କପ୍ ଚାଉଳ ନେଇଥିଲି 400 ଗ୍ରାମ, ସେ ଅନୁସାରେ ମୁଁ 1 କପ୍ ପାଣି ଦେଇଛି। ଚିତଉ ପିଠା ତ ନର୍ମାଲି ଏମିତି ପାଣିଆ ହିଁ ହୁଏ, ମାନେ ପତଲା ରୁହେ। ଏବେ ଦେଖନ୍ତୁ ମୁଁ ତାକୁ ବାଟି ନେଇଛି। ଏବେ ହାତ ମାରୁଛନ୍ତି ଦେଖିବେ ପୁରା ଚିକଣ। ଚିତଉ ପିଠାର ବ୍ୟାଟରଟା ପୁରା ଚିକଣ ହେଇକି ଯଦି ବାଟି ହେବ, ଚିତଉ ପିଠାଟା ହିଁ ବଢ଼ିଆ ଫୁଲିବ, ତା ସହିତ ଭଲ ନରମ ହେବ। ଏବେ କ'ଣ କରିବା ନା ଆକୁ ଗୋଟେ ବଡ଼ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଆକୁ କ'ଣ କରିବା ନା ଘୋଡ଼େଇକି ରଖିଦେବା ମିନିମମ୍ 3-4 ଘଣ୍ଟା। ଆଉ ୟାର ହେଉଛି ଲଙ୍ଗ୍ ପ୍ରୋସେସିଂ। ଆକୁ ସେତିକି ସମୟ ନ ରଖିଲେ ଇଏ ବ୍ୟାଟରର ମାନେ ଜମା ବି ଫର୍ମେଣ୍ଟେସନ୍ ହେବନି, କି ପିଠା ବି ଆପଣଙ୍କର ଜମା ଫୁଲିବନି। ଚାଉଳର ବ୍ୟାଟରଟାର ମାନେ ପ୍ରୋବ୍ଲେମ୍ ହେଉଛି ଯେ ସେ ଯେତିକି ସମୟ ରହିବ ଆପଣଙ୍କର ପିଠାଟା ସେତେ ଫୁଲଫୁଲିଆ ବା ଫ୍ଲଫି ହେବ। ଏବେ କ'ଣ କରିବା ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ କ'ଣ ହେବ ନା ଶୀଘ୍ର ଫର୍ମେଣ୍ଟେସନ୍ ହେଇଯାଇଥାଏ। ଏବେ ମୁଁ ଆକୁ ଭଲସେ ମିକ୍ସ କରିନେବି। ଆଉ ମିକ୍ସ କରିକି ଆକୁ ମୁଁ ଘୋଡ଼େଇକିରି 3-4 ଘଣ୍ଟା ଛାଡ଼ିଦେବି ରେଷ୍ଟ ପାଇଁ। ଆମେ ସେଇ ଭିତରେ କ'ଣ କରିବା ନା ଆମର ସେକେଣ୍ଡ ଯେଉଁ ପିଠାଟା ଇନଷ୍ଟାଣ୍ଟ ଚିତଉ ପିଠାଟା ପ୍ରସ୍ତୁତ କରିନେବା। ପ୍ରଥମେ ଆମକୁ ଦରକାର ସୁଜି। ଏଠି ମୁଁ ମୋଟା ଦାନା ସୁଜି 1 କପ୍ ନେଇଛି। ଆପଣ ଚାହିଁଲେ ଆର ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ ସୁଜିକି ଆଡ଼୍ କରିବା। ଆଡ଼୍ କରିକି ଏଠି ନେବା ଆମେ ନଡ଼ିଆ କୋରା। ଏଠି ମୁଁ 1/2 କପ୍ ନଡ଼ିଆ କୋରା ନେଇଛି। ଆଉ ଏବେ ଏଥିରେ ଦେବା ଆମେ 1/2 କପ୍ କ୍ଷୀର। କ୍ଷୀରଟା ଗରମ ହେଲେ ଚଳିବ, ଥଣ୍ଡା ହେଲେ ମଧ୍ୟ ଚଳିବ। ଏବେ କ'ଣ କରିବା ନା ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧା ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ କ'ଣ କରିବା ନା ଏଥିରେ ଆମେ ପାଣି ଦେଇଦେବା, ନଚେତ୍ ଇଏ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଏଠି ମୁଁ ନେଇଛି 1 କପ୍ ପାଣି, 1 କପ୍ ସୁଜି, 1/2 କପ୍ ନଡ଼ିଆ, 1/2 କପ୍ କ୍ଷୀର। ଆଉ ଏଠି ମୁଁ 1 କପ୍ ପାଣି ଆଡ଼୍ କରିଛି। ଏ ବ୍ୟାଟରରେ ପାଣିର କନସିଷ୍ଟେନ୍ସିଟା ଠିକ୍ ନ ରହିଲେ ବ୍ୟାଟରଟା ଜମା ମାନେ ବାଗ ହେବନି, ପିଠାଟା ଭଲ ହେବନି। ଏବେ ଦେଖନ୍ତୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ମୁଁ ହାତରେ ମଧ୍ୟ ଟିକେ ଚେକ୍ କରୁଛି, ଦେଖନ୍ତୁ ପୁରା ସ୍ମୁଥ୍ ହେଇକି ମାନେ ଚିକଣ ହେଇକି ବାଟି ହେଇଯାଇଛି। ଆକୁ କ'ଣ କରିବା ନା ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଥିରେ ମାନେ ଅଧିକ ପାଣି ଜମା ଦେବେନି, ଏରେ ପୁରା ନର୍ମାଲ ପାଣି ରହିବ, ଟିକେ ବହଳିଆ ରହିବ ୟା ବ୍ୟାଟରଟା। ଦେଖନ୍ତୁ ଆର କନସିଷ୍ଟେନ୍ସିଟା ଦେଖନ୍ତୁ ଏଇ ଟାଇପ୍ର ରହିବା ଦରକାର। ଏବେ ଆକୁ ଆମେ ଘୋଡ଼େଇ ନେବା ମାତ୍ର 30 ମିନିଟ୍ ପାଇଁ।
30 ମିନିଟ୍ ପରେ ମୁଁ ଆକୁ କାଢ଼ି ନେଉଛି। ଏବେ ଦେଖନ୍ତୁ ମୁଁ ବ୍ୟାଟରକୁ ଚେକ୍ କରି ନେଉଛି ଟିକେ। ଦେଖନ୍ତୁ ମାନେ ପାଣି ଟିକେ ପତଲା ଥିଲା ବ୍ୟାଟରଟା ମୋର ମାନେ ଗ୍ରାଇଣ୍ଡିଙ୍ଗ କଲା ବେଳେ। ଏବେ ଦେଖନ୍ତୁ ମାନେ ସୁଜିଟା ଆମର ପାଣିକି ଯଦି ଆବଜର୍ଭ କରି ନେଇଛି, ମାନେ ପୁରା ବହଳିଆ ଟାଇପ୍ର ହେଇଯାଇଛି। କିନ୍ତୁ ଆର କନସିଷ୍ଟେନ୍ସିଟା ଏତିକି ରହିବା ଦରକାର, ଏଥିରେ ଆଉ ପାଣି ଜମା ବି ଆଡ଼୍ କରିବେନି। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ପିଠାଟା ଟିକେ ଫ୍ଲଫି ହେବା ପାଇଁ ଏଠି ମୁଁ ନେଉଛି ଅଳ୍ପ ଟିକେ ଆମର ହେଉଛି ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଆକୁ ଆମେ ଭଲସେ ମିକ୍ସ କରିନେବା। ମାନେ ମୁଁ ଛୋଟ ଚାମଚରେ ହାଫ୍ ଚାମଚରୁ କମ୍ ନେଇଛି, ଆଉ 1 ପିଞ୍ଚ ହେବ। ଏବେ କ'ଣ କରିବା ନା ଏଠି ନେବା କରେଇ। ଆପଣ ଚାହିଁଲେ ମାଟି ସରାରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ଟିକେ ରିଫାଇନ୍ ତେଲକୁ ବ୍ରସ୍ ସାହାଯ୍ୟରେ ଗ୍ରେସ୍ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 2 କଚୁଲି ଆମେ ଏଥିରେ ଆଡ଼୍ କରିବା। ଏବେ ଆମେ ଉପରେ ଗୋଟେ କଭର୍ ଦେଇଦେବା ବା ଘୋଡ଼ଣୀ। ଏବେ ଏଥିରେ କ'ଣ କରିବା ନା 2 ଚାମଚ ପାଣି ବୁଲେଇ ଦେବା। 2 ଚାମଚ ପାଣି ବୁଲେଇ ଦେଲେ ଆଉ ପିଠାଟା ବଢ଼ିଆ ଆଗେ ଫୁଲଫୁଲିଆ ହେବ। ଦେଖନ୍ତୁ ମୁଁ ୟାକୁ କାଢ଼ିଲି। ଏବେ ଦେଖନ୍ତୁ ପିଠାଟା ବଢ଼ିଆ ଦେଖାହେଉଛି, ମାନେ ଫୁଲଫୁଲିଆ ହେଇଛି, ତା ସହିତ ସଫ୍ଟନେସ୍ ମଧ୍ୟ ଅଛି। ପିଠାକୁ ସବୁବେଳେ ମାନେ ଯେଉଁ ଆମର କରେଇ ହେଉ ବା ଗାଡ଼ୁଆ ଜାଗାରେ ଯଦି ଆପଣ ବନାଉଛନ୍ତି ତାହେଲେ ବହୁତ ଭଲ ହେବ। ଦେଖନ୍ତୁ ଇଏ ହେଉଛି ଆମର ସୁଜି ଚିତଉ ପିଠା। ଆପଣ ଜାଣି ବି ପାରୁଛନ୍ତି କି ଏ ସୁଜି ଚିତଉ ପିଠା କିମ୍ବା ଚାଉଳ ଚିତଉ ପିଠା ବୋଲି। ଦେଖନ୍ତୁ ବହୁତ ଫ୍ଲଫି ହେଇଛି, ଆଉ ସଫ୍ଟନେସ୍ ମଧ୍ୟ ଅଛି। ମୁଁ ଦେଖନ୍ତୁ ସବୁଗୁଡ଼ାକ ଏଇ ଟାଇପ୍ର ବନେଇ ଦେଇଛି। ଆଉ ଏବେ ଦେଖନ୍ତୁ ହାତରେ ମୁଁ ଗୋଟେ ପିଠା ନେଇକି ଆପଣଙ୍କୁ ଦେଖାଉଛି। ପଛପଟ ସାଇଡ଼ ଜମା ବି ପୋଡ଼ିନି, ଆଉ ପୁରା ହାଲକା ଗୋଲ୍ଡେନ୍ କଲର୍ ବା ହାଲକା ବ୍ରାଉନ୍ କଲର୍ ଟିକେ ଅଛି। ଏଇ ଟାଇପ୍ର ଚିତଉ ପିଠାଟା ରହିଲେ ଖାଇବା ପାଇଁ ସଫ୍ଟ ଲାଗିବ। ଆଉ ହାତରେ ମୁଁ ବି ଦେଖନ୍ତୁ ଚିରିକି ଆପଣଙ୍କୁ ଦେଖାଉଛି କେତେ ହାତକୁ କେତେ ସଫ୍ଟ ଲାଗୁଛି, ତା ସହିତ ଭିତର ଦେଖନ୍ତୁ ଫ୍ଲଫି ମଧ୍ୟ ହେଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ କ'ଣ କରାଯିବା ସେକେଣ୍ଡ ଷ୍ଟେପ୍କୁ ଆମେ ମାନେ ଯେଉଁ ଚାଉଳଟା ଆମେ ଫର୍ମେଣ୍ଟେସନ୍ ପାଇଁ ରଖିଥିଲେ ଚାଉଳ ଚିତଉ ପିଠା, ତାକୁ ଆମେ ପ୍ରସ୍ତୁତ କରିବା। ମୁଁ ଆଗରୁ ତ ମାନେ ଲୁଣ ଏଥିରେ ଆଡ଼୍ କରିନେଇଥିଲି। ଏବେ କ'ଣ କରିବି ନା ଆକୁ ଆଉ ଟିକେ ଭଲକି ଗୋଳେଇ ନେବି। ଦେଖନ୍ତୁ ଆର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବା ଦରକାର, ମାନେ ପତଳା। ଚାଉଳ ବାଟଟା ଟିକେ ପତଳା ରହିଲେ ଚିତଉ ପିଠା ବହୁତ ଭଲ ହେବ। ଏବେ କ'ଣ କରିବା ନା କରେଇରେ ସେମ୍ ପ୍ରୋସେସ୍ରେ ବନେଇବା। ଏଠି ମୁଁ ହାଲକା ଟିକେ ରିଫାଇନ୍ ତେଲ କିମ୍ବା ମାନେ ଘିଅ ଆପଣ ବି ଆଡ଼୍ କରିପାରିବେ। ତାକୁ ମୁଁ ଗ୍ରେସ୍ କରି ନେଇଛି। ଏବେ ସେଥିରେ ମୁଁ 2ରୁ 3 କଚୁଲି ବ୍ୟାଟର ଆଡ଼୍ କରୁଛି। ଆଡ଼ିକି ଏବେ କ'ଣ କରିବା ନା ଆକୁ ଆମେ ଘୋଡ଼େଇ ନେବା। ଘୋଡ଼େଇକି ଏଥିରେ ମଧ୍ୟ 2ରୁ 3 ଚାମଚ ପାଣି ଆମେ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ କ'ଣ କରିବା ନା ମିନିମମ୍ 1ରୁ 2 ସେକେଣ୍ଡ ଲାଗିବ ଚିତଉ ପିଠା ହେବା ପାଇଁ। ଏବେ ଆମେ କ'ଣ କରିବା ନା କଭରଟାକୁ ଖୋଲିକି ଦେଖନ୍ତୁ କେତେ ଫ୍ଲଫି ହେଇଛି। ଆଉ ଇଏ ଯଦି ଆହୁରି ଘଣ୍ଟେ 2 ଘଣ୍ଟା ରହିଯିବ ଆହୁରି ମଧ୍ୟ ଫ୍ଲଫି ହେବ। ଇଏ ଯେତେ ଫର୍ମେଣ୍ଟେସନ୍ ହେବ ପିଠା ସେତେ ଫୁଲିବ। ମୁଁ ଯେହେତୁ 3-4 ଘଣ୍ଟା ରଖିଥିଲି ପିଠାଟା ମାନେ ହାଲକା ଫୁଲିଛି, ପୁରା ଫ୍ଲଫି ଟାଇପ୍ର ହିଁ ହେବ। ଏବେ ଦେଖନ୍ତୁ ସବୁଯାକ ପିଠା ମୁଁ ଏମିତି ବନେଇ ଦେଇଛି। ଆପଣ ଚାହିଁଲେ ଏଥିରେ ନଡ଼ିଆ ପୁର ମଧ୍ୟ ଦେଇକି ବନେଇ ପାରିବେ, ନଚେତ୍ ଆପଣ ଆପଣଙ୍କ ମନପସନ୍ଦ ଯେକୌଣସି ତରକାରୀ ସହିତ ଖାଇପାରିବେ କିମ୍ବା କ୍ଷୀର ସହିତ ମଧ୍ୟ ଆକୁ ଖାଇପାରିବେ। ଏଇ ପ୍ରୋସେସ୍ରେ ଆପଣ ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି ନମସ୍କାର। ଆଶା କରୁଛି ଆପଣମାନଙ୍କୁ এই ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।